ବାଲେଶ୍ୱର ଭଦ୍ରକ ବାରିପଦା ଏବଂ ମୟୂରଭଞ୍ଜ କଣ୍ଟ୍ରାକ୍ଟର ସଂଘକୁ ନେଇ ଗଠିତ ଇଷ୍ଟର୍ଣ୍ଣ ଜୋନ୍ କଣ୍ଟ୍ରାକ୍ଟର କ୍ଲବ୍ର ଦ୍ୱିତୀୟ ବାର୍ଷିକ ଜୋନ୍ ମିଟ୍ ଆୟୋଜନ ନେଇ ଆଜି ସ୍ଥାନୀୟ ସ୍ୱସ୍ତିକ ହୋଟେଲ ସମ୍ମିଳନୀ ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବରିଷ୍ଠ ଉପଦେଷ୍ଟା ମୁରାରୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ମାସ 25ରେ ବାଲେଶ୍ୱର ନସି ବିଜନେସ୍ ପାର୍କରେ ହେବାକୁ ଥିବା ଦ୍ୱିତୀୟ ବାର୍ଷିକ କଣ୍ଟ୍ରାକ୍ଟର୍ସ ମିଟ୍ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ କ୍ଲବ୍ ପକ୍ଷରୁ ପ୍ଲାଷ୍ଟିକ୍ ବର୍ଜନ ନେଇ ବ୍ୟାପକ ସଚେତନତା ଅଭିଯାନକୁ ହାତକୁ ନେଇଛି। ଏ ନେଇ ପ୍ରାୟ 5000ରୁ ଉର୍ଦ୍ଧ୍ୱ କପଡ଼ା ବ୍ୟାଗ୍ ବଣ୍ଟନ କରାଯିବ। ଏହି ଅଭିଯାନର ଆଜି ଶୁଭାରମ୍ଭ କରାଯାଇଥିଲା। 3 ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ ନେଇ କ୍ଲବ୍ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ କ୍ଲବ୍ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ କ୍ଲବ୍ର ସଭାପତି ଆଦିତ୍ୟ କୁମାର ଖୁଣ୍ଟିଆ, ସମ୍ପାଦକ ଫାଲ୍ଗୁନୀ ମହାପାତ୍ର, ମୟୂରଭଞ୍ଜ PMGSY କଣ୍ଟ୍ରାକ୍ଟର ସଂଘର ସଭାପତି ପରେଶ ଚନ୍ଦ୍ର ମହନ୍ତ, ଉପସଭାପତି ତରୁଣ ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ଖଣ୍ଡୱାଲ, କୋଷାଧ୍ୟକ୍ଷ ଶିବପ୍ରସାଦ ମହାକୁଡ଼, ଉପଦେଷ୍ଟା ପ୍ରିୟବର ଦାସ, ଗୋବିନ୍ଦ ଚନ୍ଦ୍ର ସାହୁ, ସଞ୍ଜୀବ କୁମାର ନାୟକ, ସ୍ୱରୂପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।